ହ୍ୟାଲୋ ସାଙ୍ଗମାନେ, ଆସ ବୁଲିଯିବା ଦେଓମାଳି। ଦେଓମାଳି କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏକ ବିଶେଷ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଯିଏ ବି ବୁଲିବାକୁ ଚାହିଁବେ ନିହାତି ଆସିବେ। ଏ ଯେଉଁ ଘର ଗୁଡ଼ିକ ଅଛି ଏସବୁ ରେଣ୍ଟରେ ଦିଆଯାଏ ଦିନେ ଦୁଇ ଦିନ ପାଇଁ। ଦେଖନ୍ତୁ ଏଇ ପର୍ଯ୍ୟନ୍ତ ହିଁ ଗାଡ଼ି ଆସେ, ତା ଆଗକୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଓ ହେଇ ଉପରକୁ ଏଠି ପୁରା ଯିବାକୁ ପଡ଼ିବ ଚାଲି ଚାଲି। ଦେଖନ୍ତୁ ଏଠି ସବୁ ପିଲାମାନେ ଗୀତ ଫିତ ବଜେଇ ନାଚ ଗୀତରେ ମାତିଛନ୍ତି। ପିକନିକ୍ କରିବାକୁ ଆସିଛନ୍ତି ବୋଧେ ଏମାନେ। ଦେଖନ୍ତୁ କେତେ ସୁନ୍ଦର ଜାଗା। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଆଜି ଆମେ ଆସନ୍ତୁ, ଦେଓମାଳି ଏଠି ବୁଲିବା ଜଣେ ପାଇଁ ଦହି ଆସିଛୁ। ବିକାଳି ଅଛନ୍ତି, ଏଠି ତାଙ୍କୁ ଗୋଟେ ପଚାରି ନନା ବୁଝିବା ଅଛନ୍ତି, ତାଙ୍କୁ ଟିକେ ଦେଓମାଳି ପଚାରିବା ତାଙ୍କେ ଏଠି ବେପାର ମାନେ କରୁଛନ୍ତି କିଛି କେତେ ବର୍ଷ ହେଲା କରୁଛନ୍ତି। ଜାଣିବା। ନନା ତମେ ଏଠି କେତେ ବର୍ଷ ହେଲା ବେପାର କରୁଛ? ସେ ଆସି ବସିଲେ, ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ହଁ ଦେଓମାଳି କିଛି ମିଳୁନାହିଁ। ଏ ପାହାଡ଼କୁ 3 କିଲୋମିଟର ଗାଈରୁ କିଛି ମୁଁ ମୋର ଘର ହେଉଛି ଖାଣ୍ଟି। ଏଠି କିଏ ଖାଇବି ବୋଲି ଲୋକ ହେଲେ ବେପାର ହେଉଛି। ଦହି ଟିକେ ରଖି ମାନେ ଏଠି କେବେ ମାନେ ଗହଳି ବେଶୀ ହୁଏ? ଏଇଟା ଦଶହରା ଟାଇମ୍ରେ ହିଁ, ଏବେ ଶୀତ ଟାଇମ୍ରେ, ଦୁଇ ଟାଇମ୍ରେ। ନୂଆ ବର୍ଷରେ ନୂଆ ବର୍ଷ ଲୋକ ଏଠୁ କୋଉଠୁ ଲୋକ ସବୁ ଆସିଛନ୍ତି? ଆସୁଛନ୍ତି ବାବୁ, ମୁଁ କହିପାରିବି ନାହିଁ। ଆମର ପୁରୀ, ହଉ, ଏବେ ତ ନନାଙ୍କ ସହିତ କଥା ହେଇଗଲେ, ଚାଲନ୍ତୁ ଯିବା ଆମେ ସରି ଦେଓମାଳି ବୁଲିବାକୁ। ଅନୁଗୁଳ, ଆନ୍ଧ୍ରା, ଓଡ଼ିଶା ସବୁ ଆସୁଛନ୍ତି। ଦେଖନ୍ତୁ ନନା କହୁଛନ୍ତି, ମୋତେ କିନ୍ତୁ ଆମେ ଚାଲିଲୁ ଉପରକୁ। ସବୁ ଆସିକି ଲୋକ ଏଠି ବୁଲିକି ଯାଉଛନ୍ତି। ଆମେ ଚାଲି ଚାଲି ଯାଉଥିଲୁ, ଆଉ ହାଲିଆ ଦୁଷ୍ମ କିଛି ଲାଗିବାରୁ ଆମେ କରିବ। ଟିକେ ବସି ଯାଇଛୁ ରାସ୍ତାରେ ଅଧ ବାଟରେ। ଓ ହେଇ ସେ ଉପରକୁ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ ଦେଖନ୍ତୁ ଆମେ ଆସିଲୁ ଚାଲି ଚାଲି ଏ ଉପରକୁ, ପୁରା ଯିବୁ ଦେଓମାଳି ଏବେ। ସବୁଠୁ ଆସିଗଲୁ ଉପରକୁ ଆମେ ଆସିଲୁ ସବୁଠୁ ଉପରକୁ। ସବୁଠୁ ଟପ୍ ଜାଗା ଦେଖନ୍ତୁ ହଉଛି ଏଇଟା। ଆପଣମାନେ ଯେବେ ଆସିବେ, ଜାତୀୟ ପତାକାଟା ଦେଓମାଳି ଯେଉଁଠି ଥିବ ସେଇଠି ହିଁ ଭାବିବେ ଏଇଠି ସରିଲା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ବହୁତ ସୁନ୍ଦର ଭିଉ ଦେଖିବାକୁ ମିଳିବ। ସକାଳେ ଆସିଲେ ବଢ଼ିଆ ହିଁ ଦେଖାଯିବ। ସୂର୍ଯ୍ୟ ଉଦୟର ଦୃଶ୍ୟ ବି ଦେଖାଯିବ ଏଠି। ଆମର ଟିକେ ଭିଡ଼ିଓ କରିବାର ବି ମନ ଥିଲା ଯେ, କିନ୍ତୁ କ'ଣ ହେବ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। କେଉଁ ସିମ୍ର ବି ନେଟୱାର୍କ ଆସୁନଥିଲା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ସବୁ ଲୋକମାନେ ରହୁଛନ୍ତି ତଳେ ଚାଷବାସ କରିକି। ଛାଡ଼, ଆମେ ତ ଭିଡ଼ିଓ ଟିକେ ବନେଇ ପାରିଲୁନୁ, ରିଲ୍ସ ବନେଇଥାନ୍ତୁ। ଦେଖନ୍ତୁ ଆମେ ଟିକେ ହଲିଝୁଲି ପଳେଇଯିବୁ ଆଉ। ଓକେ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ।